ନମସ୍କାର। ଆଜିର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓ ସୁପ୍ରଭାତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଠାରେ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ ଓ ହସ ଖୁସିରେ ଜୀବନଯାପନ କରନ୍ତୁ। ମୁଁ ଅନେକ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରୁଛି, କିନ୍ତୁ କୌଣସି ଭିଡ଼ିଓ ମୋର ଭାଇରାଲ ହେଇନି କି ମୁଁ ସଫଳତା ପାଇନି। ସଫଳତା ପଛରେ କାହାର ନା କାହାର ହାତ ଥାଏ, ଆଉ ମୋର ସଫଳତା ପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଜରୁରୀ। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦେବେ, ଆଉ ଏହି ଭିଡ଼ିଓଟି ମୋର ଫାଷ୍ଟ ବ୍ଲଗ୍ ହିସାବରେ ମୁଁ ଏହାକୁ ଛାଡ଼ିଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ। ଜୟ।